ହାଏ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ସୁନ୍ଦର ଷ୍ଟୋରିଟେ। ଷ୍ଟୋରି ଭିତରେ ପ୍ରତ୍ୟେକ ଥର ଭଳି ଏଥର ବି ଷ୍ଟୋରି ଭିତରେ କିଛି ନା କିଛି ଜାଣିବା କଥା, ମାନେ ମନେ ରଖିବା କଥା, କିଛି ଶିଖିବା ଭଳି କଥା ଅଛି, କିଛି ମନକୁ ଛୁଇଁଲା ଭଳି କଥା ଥିବ। ତ ଷ୍ଟୋରିଟି କହିବା ପୂର୍ବରୁ ପ୍ରଥମତଃ ଆମର ମଣିଷର, ଆମ ସମସ୍ତଙ୍କର ଇଚ୍ଛା କ'ଣ ଥାଏ? ଆମେ ସମସ୍ତ ପ୍ରତ୍ୟେକଟି ମଣିଷଙ୍କର ଇଚ୍ଛା ଥାଏ ଆମକୁ ନିଜକୁ କେମିତି ଖୁସି ମିଳିବ। ତ ଖୁସି ମିଳିବା ପାଇଁ ହେଲେ ମଣିଷକୁ ସବୁଠୁ ବଡ଼ ଜିନିଷ ଯେଉଁଟା ହେଉଛି, ମଣିଷ ଚାହେଁ କି ଆମ ଇଚ୍ଛା ଅନୁସାରେ ସବୁକିଛି ହେଉ, ଆମେ ଯାହା ଚାହିଁଥାଉ ସେଇଟା ଆମକୁ ମିଳିଯାଉ। ତ ମଣିଷ ସେଥିପାଇଁ କ'ଣ କରିବାକୁ, ଆମେ ଚାହିଁବା କି ଆମ କଥା ଅନୁସାରେ ଅଫିସରେ ସମସ୍ତେ ଚାଲନ୍ତୁ, ଆମ କଥା ଅନୁସାରେ ଆମ ଘରର ସମସ୍ତ ଲୋକ ଚାଲନ୍ତୁ, ଆମେ ଯେମିତି ଚଲେଇବା ଆମ କଥା ଅନୁସରଣରେ ସମସ୍ତେ ରୁହନ୍ତୁ, ତାହେଲେ ଯାଇକି ଆମକୁ ଖୁସି ମିଳିବ। କିନ୍ତୁ ସେଇଟା ତ କେବେ ହେଇପାରିବନି, ପସିବୁଲ୍ ନୁହଁ। କାହିଁକିନା ଆମେ ଯାହାକୁ ଆମ ତଳକୁ ଆଣିବା, ସେମାନଙ୍କ ଉପରେ ବି ସେମାନଙ୍କ ନିଜର ବି ମନ ଅଛି, ନିଜର ବି ବ୍ୟକ୍ତିତ୍ୱ ଅଛି। ତ ସେଇଟା ଆମ ପକ୍ଷରେ କେବେ ପସିବୁଲ୍ ହେଇପାରିବ ନାହିଁ। କିଛି ମାତ୍ରାରେ ମାନିବେ, କିନ୍ତୁ ସମ୍ପୂର୍ଣ୍ଣ ସେଇଟା ପସିବୁଲ୍ ହେଇପାରିବ ନାହିଁ। ତ ଜୀବନରେ ଖୁସି ପାଇବାକୁ ହେଲେ ଆମକୁ ସବୁ କିଛି ଦେଖି ଚାହିଁ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ହଁ, ସେ କାହିଁକି ଆମ କଥାର ଅନୁସରଣ କରିବ? ଆମ ପାଖରେ ସେମିତି କିଛି ବ୍ୟକ୍ତିତ୍ୱ ଥିଲେ ତ ଆମ କଥାର ସେ ଅନୁସରଣ ହେବ ଏବଂ ଯାହାକି ଆମକୁ କିଛି ମାତ୍ରାରେ ଖୁସି ଦେଇପାରିବ। ସମସ୍ତଙ୍କୁ ନିଜର କରିବାକୁ ହେଲେ ନିଜର ବ୍ୟକ୍ତିତ୍ୱ ବନାଅ, ତାପରେ ଲୋକମାନେ ଆପଣଙ୍କୁ ଅନୁସରଣ କରିବା ଆରମ୍ଭ କରିବେ। ତ ସେଥିପାଇଁ ଗୋଟେ ଷ୍ଟୋରି କହୁଛି। ଦିନେ ଗୋଟେ ଲୋକ ଜୀବନରେ ଖୁସି ପାଇବା ପାଇଁ ତା ଘରଠୁ 200 କିଲୋମିଟର ଗଲା ବୁଲିବାକୁ। ଜୀବନରେ ଖୁସି ପାଇବା ପାଇଁ, ଜଷ୍ଟ ଟିକେ ଖୁସି ପାଇବା ପାଇଁ ସେ 200 କିଲୋମିଟର ଘରଠୁ ବାହାରକୁ ଗଲା। ଘରଠୁ ବାହାରକୁ ଗଲା ପରେ ଏକ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲରେ ବହୁତ ସୁନ୍ଦର ସୁଲୁସୁଲିଆ ପବନ ଦେଉଥାଏ, ଶିଶିର ଆକାଶରୁ ଶିଶିରର ବୁନ୍ଦା ପଡ଼ିଥାଏ, ପକ୍ଷୀମାନଙ୍କର ରାବ ଶୁଭୁଥାଏ। ଏହା ଦେଖି ସେ ବହୁତ ଖୁସି ଅନୁଭବ କଲା। ତାପରେ ସେ ତା ଘରକୁ ଫେରି ଆସିଲା। ଘରକୁ ଫେରି ଆସିଲା ପରେ ଘରେ ଆସି ପହଞ୍ଚିଲା, ରାତିରେ ଶୋଇଲେ। ସକାଳୁ ଉଠିକି ଦେଖିଲା, ସକାଳୁ ଉଠିଲା ବେଳକୁ ତା ଘର ଆଗରେ ଗୋଟେ ଭଲ ସୁନ୍ଦର ଗଛଟିଏ ଅଛି। ଗଛରେ ପକ୍ଷୀମାନଙ୍କର ରାବ ବି ଶୁଭୁଛି। ଘର ଆଗରେ ଘାସ ବି ଅଛି, ଘାସମାନେ ବି ପବନରେ ଦୋହଲୁଛନ୍ତି, ଖେଳୁଛନ୍ତି, ପ୍ରଜାପତିମାନେ ବି ଉଡ଼ୁଛନ୍ତି, ଆକାଶରୁ ଶିଶିର ବୁନ୍ଦା ବି ପଡ଼ିଛି। ତ ସେ ସେଇଠୁ ଅନୁଭବ କଲା, ମୁଁ 200 କିଲୋମିଟର ଯିବା ପରେ ମୋତେ ଯେତିକି ଖୁସି ମିଳିଲା, ତ ମୋ ଘର ପାଖରେ ଏଇ ଖୁସିଟା ଥିଲା, ମୁଁ କ'ଣ ପାଇଁ ଜାଣିପାରିଲି ନାହିଁ? ତ ଖୁସି ପାଇବାକୁ ହେଲେ ଆମକୁ ନିଜର ପାଖ ଜିନିଷଟାକୁ ପ୍ରଥମେ ନଜରକୁ ଆଣିବାକୁ ପଡ଼ିବ, ପାଖ ଜିନିଷଟାକୁ ପ୍ରଥମେ ଅନୁସରଣ କରିବାକୁ ପଡ଼ିବ, ତାପରେ ଆମେ ଦୂର ଜିନିଷକୁ ଯିବା। ଖୁସିଟା ଆମରି ପାଖରେ ହିଁ ଥାଏ। ଆମେ ତାକୁ ଯେମିତି ଅବଜର୍ଭ କରିବା, ସେ ଆମକୁ ସେମିତି ଖୁସି କରିବ। ତ କଥାଟି କହିବାର ଉଦ୍ଦେଶ୍ୟ ହେଲା, ନିଜକୁ ଖୁସି ପାଇବାକୁ ହେଲେ ପ୍ରଥମେ ନିଜକୁ ଠିକ୍ କରିବାକୁ ପଡ଼ିବ। ଅନ୍ୟକୁ ଭୁଲ କହିବା ଆଗରୁ ପ୍ରଥମେ ନିଜକୁ ଠିକ୍ କରିବା। ଖୁସି ଆମରି ଉପରେ ବି ଡିପେଣ୍ଡେବୁଲ୍। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସବୁଥର ଭଳି ଏଥର ବି କହୁଛି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଖରାପ ଲାଗିଲେ କମେଣ୍ଟ କରିବେ, ଅଧିକ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।